हाय फ्रेंड, वेलकम टू माय चैनल। आज मु आपन को गटे बहुत ही हेल्दी रेसिपी बने की सिखेबी, जहार ना होची ओट्स पैनकेक, जहा को खाई के आपन आपनकर वेट को आराम से मेंटेन करी परिबे। तो चलन तो देखिन भाई आपै कोन कोन सामग्री दरकार। मु एठी गटे कप ओट्स नेची। बहुत जन फ्रेंड मते कहिले कि आमे ओट्स को केमिति खाइबो, बहुत ही बोरिंग लागे ओट्स खाइले, आमे जानी पारुनो ताकु केमिति खाइले आमर हेल्थ भी मेंटेन हबो, वेट भी मेंटेन हबो, आमको भल भी लागिबो। तो सेति पई मु नै आछि तांक पई मजादार आ चटपटा रेसिपी। तो चलंतु गोटे कप ओट्स आमे बाउल ले ढाली दबा। दीटा गोटा पियाज को मु छोट छोट काटि देछि, पूरा छोट छोट काटि नबा दरकार। हाफ इंच रो अदा स्लाइसर रे स्लाइस कर देछि, आउ छ कला रसुण को भी मु स्लाइसर रे काटिकी स्लाइस कर देछि। गोटे चम्मच कसूरी मेथी मु यूज करू छी, आपण चाहिले धनिया पत्र भी पकई परिबे। हाफ चम्मच लंका गुंड, हाफ चम्मच हळदी गुंड, हाफ चम्मच आमचूर पाउडर एवं स्वाद अनुसार लुण पकईबा। ଏବେ ଆମେ ଏଥିରେ କିଛି ପାଣି ପକେଇବା, ତାପରେ ଗୋଳେଇ ଦେବା। ଆମେ ସବୁ କିଛି ମିକ୍ସ କରିଦେବା ଭଲସେ, ତାପରେ ପୁଣି ଆଉ ଥରେ ଆମେ ପାଣି ଏଡ଼୍ କରିବା। ଦେଖିବା ଆମର ବ୍ୟାଟର ଯେମିତି ଭଲସେ ବନିଯିବ, ଆଉ ପେନ୍ କେକ୍ କଲାବେଳେ ସୁବିଧା ହେବ। ଦେଖନ୍ତୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। 15 ମିନିଟ୍ ଆଗରୁ ଆପଣ ଓଟ୍ସକୁ ଭିଜେଇକି ରଖିପାରିବେ, ତାପରେ ସବୁ ମସଲା ଏଡ଼୍ କରିକି ପେନ୍ କେକ୍ ବନେଇ ପାରିବେ। ନହେଲେ ମୁଁ ଯେମିତି ଆପଣଙ୍କୁ ବତାଉଛି ସେ ଟାଇପ୍ର ବି କରିପାରିବେ। ଚାଲନ୍ତୁ ଏବେ ହେଇଗଲାଣି, ସବୁ ମସଲା ଭଲସେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଆଉ ପାଣି ଏଡ଼୍ କରିବା, ଯେମିତି ଟିକେ ପତଳା ଭାବରେ ବ୍ୟାଟର୍ଟା ପ୍ରସ୍ତୁତ ହେଇଯିବ, ଆଉ ପ୍ୟାନ୍ କେକ୍ ଭଲ ହେବ। ମୁଁ ୟାକୁ 15 ମିନିଟ୍ ପାଇଁ ରେଷ୍ଟ ଦେବି, ତାପରେ ପ୍ୟାନ୍ କେକ୍ ବନେଇବି। ସୋ ଫ୍ରେଣ୍ଡ, ମୁଁ ହାଇ ଫ୍ଲେମ୍ କରିକି ତାବାକୁ ଗରମ କରିନେଇଥିଲି। ଏବେ ଆମର 15 ମିନିଟ୍ ହେଇଯାଇଛି। ତାବାରେ ଅଳ୍ପ ତେଲ ପକେଇବା, ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏଠି ଅଳ୍ପ ତେଲ ପକେଇଛି, ବ୍ୟାଟର୍କୁ ନେବା। ଦେଖନ୍ତୁ ବ୍ୟାଟର୍ ପୁରା ମିକ୍ସ ହେଇଯାଇଛି। 15 ମିନିଟ୍ ପରେ ଏବେ ଆମେ ୟାକୁ ପ୍ୟାନ୍ କେକ୍ ବନେଇବା। ମୁଁ ଫାଷ୍ଟ ଅଳ୍ପ ଦେବି ବ୍ୟାଟର୍, ତାପରେ ଆଉ କିଛି ବ୍ୟାଟର୍ ଦେଇକି ଭଲ ଭାବରେ ପ୍ୟାନ୍ କେକ୍କୁ ବନେଇବି। ଦେଖନ୍ତୁ କେତେ ବଢ଼ିଆ ବନୁଛି। ମିଡିୟମ ଫ୍ଲେମ୍ରେ ଆମେ ତାକୁ ସିଝିବା ପାଇଁ ଦେବା। ଧୀରେ ଧୀରେ ଏଇଟା ସିଝିଯିବ, ସିଝି ସାରିଲା ପରେ ଯାଇକି ଆମେ ତାକୁ ଓଲଟେଇ ଦେବା। ଚାଲନ୍ତୁ ମୁଁ ଓଲଟେଇକି ଆପଣଙ୍କୁ ଦେଖେଇ ଦେଉଛି, ତାପରେ କିଛି ସମୟ ସିଝିବା ପାଇଁ ଦେବା। ଏବେ ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ତୋ ଫ୍ରେଣ୍ଡ, ପେନ୍ କେକ୍ ପ୍ରସ୍ତୁତ ହେଇଯାଇଛି। କେତେ ଫଟାଫଟ ଆଉ ସହଜ ଉପାୟରେ ଗୋଟିଏ ବହୁତ ବଢ଼ିଆ ହେଲ୍ଦି ରେସିପି ବନେଇକି ମୁଁ ଆପଣଙ୍କୁ ଶିଖେଇଲି। ଆଗକୁ ମୁଁ ଆହୁରି ବି ଚଟପଟା ମଜାଦାର ଓଟ୍ସର ରେସିପି ଆପଣଙ୍କୁ ବତେଇବି। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଶେୟାର କରିବା ତ ବିଲକୁଲ ବି ଭୁଲିବେନି।